ବର୍ଷା ପରେ ବନ୍ୟା ବିପଦ। ଲଗାଣ ବର୍ଷାରେ ଭାସୁଛି ଅଧା ଓଡ଼ିଶା। ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। ବିପଦ ସଙ୍କେତ ଉପରେ ଜଳକା। ଆଖପଦାଠାରେ ବଢ଼ୁଛି ବୈତରଣୀ। ବର୍ଷା ଛାଡ଼ୁନି, ମାଡ଼ି ଆସୁଛି ବନ୍ୟା ବିପତ୍ତି। ଲଘୁଚାପଜନିତ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମହାନଦୀ, ଇବ୍, ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଜଳକା ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଥାନୀଠାରେ ବଢ଼ିବାରେ ଲାଗିଛି ଜଳକା। ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କୂଳ ଲଙ୍ଘୁଛି ଚିଲିକା। ଗାଁ ଭିତରକୁ ମାଡ଼ି ଆସିଛି ବନ୍ୟା ପାଣି। ଚିଲିକା ଉପକୂଳବର୍ତ୍ତୀ ଅନେକ ଗାଁ ଜଳଘେରରେ। ପାରାଦୀପର ତଳିଆ ଜଳମଗ୍ନ। ଗଞ୍ଜାମ ବେଲଗୁଣ୍ଠାରେ 7ଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆସୁଛି ବଡ଼ ବର୍ଷା। 17ରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀର ଅସ୍ତରଙ୍ଗରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଦୁର୍ବଳ ହେବ ଏବଂ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ, ଛତିଶଗଡ଼, ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଦେଇ ତା ଅତିକ୍ରମ କରିବାର ସମ୍ଭାବନା ରହୁଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ତାପରେ ଆମର ରହୁଛି ସୋନପୁର, ଢେଙ୍କାନାଳ, ମୁଖ୍ୟତଃ ଝାରସୁଗୁଡ଼ା, ବରଗଡ଼, ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆଭ୍ୟନ୍ତରୀଣ ଜିଲ୍ଲାରେ କିଛି ମଧ୍ୟ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 12 ଜିଲ୍ଲା ପାଇଁ ଏବଂ ପାଖାପାଖି ଆମେ ଯଦି ଦେଖିବା 6 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 କିମ୍ବା 17 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ପୁଣି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ମଧ୍ୟ ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। 18 ତାରିଖ ପାଖାପାଖି ଏହା ଉତ୍ତର ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ତେଣୁ ଆଉ ଗୋଟିଏ ରେନ୍ଫଲ୍ ସ୍ପେଲ୍ ଆମେ ମଧ୍ୟ 17 ତାରିଖ ବା 18 ତାରିଖ ପାଖରୁ ଦେଖିବାକୁ ପାଇବା। ଅନ୍ୟପଟେ ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ସଜାଗ ଥିବା କହିଛି ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ସମ୍ଭାବ୍ୟ ସ୍ଥିତିକୁ ଦେଖି ସଜାଗ ରହିଛି ବିଭାଗ। ଯେକୌଣସି ଲୋ ଲାଇନ୍ ହେଉ କି ଯାହା ହେଉ, ଆମେ ସମସ୍ତେ ସଜାଗ ଅଛୁ। ଯେତେବେଳେ କେଉଁଠି ପାଣି ବି ପଶିବ, ପଶିବା ପୂର୍ବରୁ ବା ପଶିଗଲେ ବି ତ ଏଡ଼େଇ ହେବ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ପ୍ରୋଆକ୍ଟିଭଲି କରେକ୍ଟିଭ ଇଏ ନେବୁ, ମେଜର ନେବୁ। ନାଇଁ, ଅର୍ବାନ୍ ଫ୍ଲଡିଂରେ ଅର୍ବାନ୍ ଡିପାର୍ଟମେଣ୍ଟ ବା କନ୍ସର୍ନ ଯେଉଁମାନେ ଆମର ମ୍ୟୁନିସିପାଲିଟିଜ୍ ଆଣ୍ଡ ଅର୍ବାନ୍ ବଡିଜ୍ ଅଛନ୍ତି, ସେମାନେ ଦାୟିତ୍ୱ ନେଉଛନ୍ତି। 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।